खबर सो अर्गस बिग ब्रेकिंग को स्वागत करूछि मु निवेदिता। दर्शक बंधु आपण माने जानिथिबे जे भली भाबे बालेश्वर सोर रे आम प्रतिनिधि अर्थात अर्गस प्रतिनिधि संजय माळी को माड़ मरागला अर्थात जे रहिछंती वीडियो महाशय बहानगा वीडियो महाशय सीए एवं तांको सहयोगी माने एवं किछि माफिया मिसि ताको आक्रमण कले एवं जेतेबेले थाना रे जाई मामला पहुंचला किंतु वर्तमान सुधा कार्यानुष्ठान कोनोसी नाम निशान नाई। आउ एने पूरा राज्य रे जदि कहबा विभिन्न मल रे असंतोष देखा देछि प्रोटेस्ट मध्य करा जाउछि। आज जा अपडेट आसुछि वर्तमान अपडेट जा आसुछि अच्छा संगठन पक्षर मध्य कार्यानुष्ठान दाबी रे एसपी को ऑफिस सामना रे आमरण अनुसरण चालू रहिछि। तो सीधा सक ताजा चित्र पई एवं अपडेट कोन रहिछि एवं जो कार्यानुष्ठान कथा कह जा प्रकृत में कार्यानुष्ठान केते बाट गलानी एवं जहाँ ना रे अभियोग आसुछि सेमानको पाखरे पुलिस बर्तमान सुधा पहुंचलानी कि नाही अधिक सूचना पई जिबा बालेश्वर एवं बालेश्वर रे हम प्रतिनिधि संतोष सेना हम सहित जोड़ी छथि। संतोष लगातार भावे आप जानते घटना को छह दिन बीतवाक बसलानी एवं आपण सेठारे अछंती पांच दिन हेला प्रोटेस्ट करछंती प्रतिवाद करी आसुछंती किंतु वर्तमान सुधा कार्यानुष्ठान नाही। आउ वीडियो को कथा जो सामना को आसुछि वीडियो महाशय ऑफिस आसुनाती प्रकृत रे आजिरो अपडेट कौन आसुछि संतोष देखु वर्तमान सुधा जहाँ जिला प्रशासन को जनवा कथा एवं पुलिस प्रशासन को जनवा कथा सबु कथा एवं सबु प्रमाण एक कथा जिला प्रशासन पुलिस प्रशासन पाखे पहुँची सारी आम आपको देखा एसपी ऑफिस सामनार दृश्य देखा कि भाव में आच्छा संगठन पक्षर सामाजिक मानक समर्थन कराई सहित गणमाध्यम को किभली भाव में सुरक्षा दिजिव एवं गणतंत्र चतुर्थ स्तंभ कहुता सांबादिक मानक सुरक्षा किभ जो आक्रमणकारी बाहनका वीडियो रघुनाथ पाणिग्राही और वीडियो ऑफिसर कर्मचारी एवं जो कॉन्ट्रैक्टर भेंडर माने सांबादिक संजय महाळी को आक्रमण करते गिरफ किभली भाव में हो दाबी नहीं कि वर्तमान आमरण अनशन में बस आच्छा संगठन कर्मकर्ता मैंने सीधासलख से प्रतिक्रिया नाक चाहिए आज्ञा आपण मैंने आज कहीं हठात आपण मैंने दाबी पत्र देले तापर आपण मैंने आज आंदोलन रे आमरण अनशन में बसले कौन दाबी रखिंट एपर्तंत आपण को कहीं आसिक भेटिले ना ना 25 तारीख जो सांबादिक आक्रमण घटना को नहीं आम 28 तारीख दिन 11 घटिक समय आम ए विषय एसपी को लिखित भाव में देखूँ एपर्तंत कौन से पदक्षेप नहीं ना तेणु आम टाइम दे 48 घंटा मध्य जदि आमर वीडियो को आरेस्ट न कर जाए कि आम आक्रमणकारी को किसी पदक्षेप न जाए तो आम धारणा देवु एपर्तंत कौन से पदक्षेप नहीं ना तेणु आम धारणा देचु आम सका 8 घटिक ठारूँ आसिलु 9 घटी आम अनुसरण आम आरंभ करपर्यंत कौन से प्रशासन व अफिसर ये आमको देखा करना कि कौन से प्रतिश्रुति देना तेणु जेपर्यंत अफिसर आमको ये प्रतिश्रुति न देवे जो कौन एक्शन न जाइव आम यू अनुसरण बसवु विशेषता आप जाकर चाहिए जे सब कथा क्लियर जो भी आक्रमण है से कथार प्रमाण पुलिस पाखे पहुँची सारा फोन रेकर्डिंग रे, जे किराणी अच्छा जे कर्मचारी अच्छा से मैंने कथबार्ता कर सारे बेल आप्लाय हाइकोर्ट रे कर सारे कहीं वीडियो 6 दिन हम कार्यालय आसुना जो मान ना अभियोग रही आसुना गोटे प्रकार कह से लुचुंत एक पूरा स्पष्ट तेल जिला प्रशासन कहीं अवहेला मनोभाव कर देखु मुझ घटना प्रथम दिन सांबादिक सहित अच्छी जाणी घटना को पूरा संपूर्ण रूप अनुदान करें देखी संपूर्ण तथ्य प्रमाण जो वीडियो को विरुद्ध रे जाउछ किंतु एडी आज गोटे आम नीलगिरी टीम जो आम पिला माने अच्छा आम संगठन रे बर्तमान आमको गोटे खबर देले एबे कौन सब कलेक्टर आउ तहसिलदार जाते एबे तहसिलदार निजे से कहीकि आसुछन्ति गोटे आक्रोशमूलक कार्यक्रम निहुची से दुईट कथा कहते गोटे कहते आमको प्रेसर होमें आरेस्ट कर प्रेसरटा कौठू ये थर्ड फ्लोर नुहे तो ये पांडियान बाबू प्रेसर नुहे तो आउ गोटे कथ कहते तुम समस्ते माड़ खाई ना ये कौन पर बस तुम कौन समस्ते अर्गस ना ये सब वार्तालाप एगुटा कौटि ना कौटी जना पड़े आज जो गणतंत्र चतुर्थ स्तंभ ताकू जी सुरक्षा दे पार ना पुलिस विभाग प्रशासन ये जदि साधारण लोक कौन देवे कहले जदि चतुर्थ स्तंभ गणतंत्र तार चतुर्थ स्तंभ को सी तार सुरक्षा दे पानी तेल आम भाया समाजसेवी मान कौन हम आ साधारण जनता मान कौन हम आम टिकस पैसा आम मैंने तेल किणु लुण किणु आलु आलु किणु सबुति आम कर दूचे आम कर पैसा प्रशासन चलुची सरकार चलुची प्रशासनिक बाबू मैंने दरमा नौ कि आम दरमार अपव्यवहार हो मद मांस वीडियो मद जो सहकर्मी मान जो महिला मानक धरिकी अहेस कर दृढ़ प्रतिवाद करुच्छू जिते पर्यटन बाहनगा वीडियो को निलंबन न कर
ଗିରଫ ନ କରାଯାଇଛି ସେତ ପର୍ଯ୍ୟନ୍ତ ଆମେ ଏଠି ଉଠିବୁନି, ହୁଏତ ଯଦି ଆମେ ଉଠିବୁ ଆମ ଡେଡ୍ ବଡି ଉଠିବ। ଏଇଟା ଆପଣଙ୍କୁ ଆମ ସଂଗଠନର ପ୍ରତିଶ୍ରୁତି। ଆମର ଗୋଟେ ଅନୁଷ୍ଠାନରେ ବସିଥିବା ଅନ୍ୟମାନଙ୍କ ପାଖକୁ ମଧ୍ୟ ଯିବା। କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ କାହିଁକି ଆପଣମାନେ ବସିଛନ୍ତି, ଆପଣମାନେ ବିରୋଧ କାହିଁକି କରିବେ, ଯେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିରୋଧ କରିବା କ'ଣ ଭୁଲ? ଯେତେବେଳେ ଜଣେ ନ୍ୟାୟ ନ ପାଏ, ଯେତେବେଳେ ଜଣେ ଆକ୍ରମଣର ଶିକାର ହୁଏ, ଯେତେବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠେ, ସେତେବେଳେ ଏଭଳି କାର୍ଯ୍ୟକଳାପ କିଛି ସାମ୍ନାକୁ ଆସେ। ଆପଣ କେମିତି ଦେଖୁଛନ୍ତି? ଆମେ ଦେଖିଲୁ ଯେଉଁ ଘଟଣା 25 ତାରିଖ ଦିନ ଗୋଟେ ଅଶୋଭନୀୟ ଘଟଣା ଘଟିଲା, ଯେ ବିଡିଓ ମହାଶୟ ଯେ ଯେଉଁ ରାସଲୀଳା କରୁଥିଲେ, ଯେଉଁ ସାମ୍ବାଦିକ ବନ୍ଧୁ ତାଙ୍କର ଉଠାଇଲେ, ଫଟୋ ଉଠାଇଥିଲେ ତାଙ୍କର, ତା ଲାଗି ଯେଉଁ ସେମାନେ ବୁମ୍ ନେଇଗଲେ, ଆଉ କ୍ୟାମେରା ନେଇଗଲେ, ମୋବାଇଲ ନେଇଗଲେ, ଯେଉଁ ଛଡ଼େଇକି ରଖୁଛନ୍ତି ଆପଣ ଦେଇନାହାନ୍ତି। ଏ ପ୍ରତିବାଦରେ ଆମେ ଆଜି ଏସ୍ପିଙ୍କୁ ଜଣାଇଲୁ, ତାପରେ କଲେକ୍ଟରଙ୍କୁ ଜଣାଇଲୁ, କିନ୍ତୁ କେହି ଆମ କଥାକୁ କେହି ଭୃକ୍ଷେପ କଲେନି। ଇଭିନ୍ ଆମେ ଶୁଣିଛୁ ଏସ୍ପି ଫୋନ୍ ଉଠାଉନାହାନ୍ତି। ତାପରେ ଆମେ ଆଜି ନିର୍ଣ୍ଣୟ ନେଲୁ କି ଯେ ଆଜି ଆମେ ଆମର ଅନୁସରଣରେ ବସିବୁ। ଆମେ 3 ଜଣ ବସିଛୁ ଆଜି ଆଚାର ସଂଗଠନ ପକ୍ଷରୁ। ଆଉ ଯେପର୍ଯ୍ୟନ୍ତ ବାହାନଗର ବିଡିଓ ମାନ୍ୟବର ରଘୁନାଥ ପାଣିଗ୍ରାହୀ ଯେପର୍ଯ୍ୟନ୍ତ ଆରେଷ୍ଟ ହୋଇନାହାନ୍ତି କି ନିଲମ୍ବନ ହୋଇନାହାନ୍ତି, ସେପର୍ଯ୍ୟନ୍ତ ଆମେ ତ ଉଠିବୁ ନାହିଁ। କାରଣ ଆମେ ଆମର ଅନୁସରଣରେ ବସିଛୁ, ବସିବୁ ମଧ୍ୟ, ରାତି ଦିନ ସେମିତି କିଛି ମାନିବୁନି, ସବୁବେଳେ ବସିବୁ ଆମେ। ଆଜ୍ଞା, ମୋବାଇଲ ଫୋନ୍ ଯେଉଁ ଚୋରି କରାଯିବା କଥା କୁହାଯାଉଛି, ଯେ ବିଡିଓ ମହାଶୟ ପ୍ରକଳ୍ପ ନିର୍ଦ୍ଦେଶ ଗୋଟେ ନୋଟିସ୍ କଲେ, ଆପଣମାନେ କୋଭିଡ୍ ସମୟରେ ବହୁତ କାମ ଅବହେଳା ହେଇଛି, ଛୁଟି ହେଇଛି, ଆପଣମାନେ କାମ କରିବେ, ଲୋକଙ୍କ ସେବା କରିବେ, କିନ୍ତୁ ବିଡିଓ ଅଫିସ୍ ଖୋଲା ହେଲାନି, ସବୁ କର୍ମଚାରୀ ଯାଇକି ଭୋଜିଭାତ କଲେ, ଏକଥାକୁ ଜଣେ ମୋବାଇଲରେ କଏଦ କଲା, ତା'ର ଭୁଲ କେଉଁଠି ରହିଲା? ଯଦି ଆପଣମାନେ ମୋବାଇଲ ନେଇଛନ୍ତି, ଯଦି ଆପଣମାନେ ସ୍ୱଚ୍ଛ ନିର୍ମଳ, ତାହେଲେ ମୋବାଇଲ ଫେରାଇଦେବାର ଅସୁବିଧା କେଉଁଠି? ପ୍ରଥମେ ମୁଁ ଜିଲ୍ଲା ପ୍ରଶାସନ ଏବଂ ଏସ୍ପି ମହୋଦୟଙ୍କୁ ରିକ୍ୱେଷ୍ଟ କରିବି, ସେ ଶୀଘ୍ର ତୁରନ୍ତ ସେ ସାମ୍ବାଦିକଙ୍କୁ ହଉ କି ବିଡିଓ ଯେତିକି ଜଣ ପିକନିକ୍ରେ ଯାଇଥିଲେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ନିହାତି ଆବଶ୍ୟକ। ଯାହାର ଭୁଲ ଥାଉ, ସାମ୍ବାଦିକଙ୍କର ଭୁଲ ଥାଉ କି ସେ ବ୍ଲକ ଅଧିକାରୀଙ୍କର ଭୁଲ ଥାଉ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରି ଯାହାର ଭୁଲ ଥିବ ତାକୁ ଦଣ୍ଡବିଧାନ କରିବା ନିହାତି ଆବଶ୍ୟକ। 2 ଏଫ୍ଆଇଆର୍ କରାଯାଇଛି, ଗୋଟିଏ ସାମ୍ବାଦିକ ସଞ୍ଜୟ ମହାଳିକି ଗୋଟିଏ ଏଫ୍ଆଇଆର୍ କରିଛନ୍ତି ବିଡିଓ ତାଙ୍କ କର୍ମଚାରୀ ଆଉ କିଛି କଣ୍ଟ୍ରାକ୍ଟର ଭେଣ୍ଡରଙ୍କ ନାଁରେ, ଆଉ ଗୋଟିଏ ଏଫ୍ଆଇଆର୍ କରିଛନ୍ତି ବିଡିଓ କର୍ମଚାରୀ ବିଡିଓ ଅଫିସର ମହିଳା କର୍ମଚାରୀମାନେ। କିନ୍ତୁ ଯେଉଁ ସାମ୍ବାଦିକଙ୍କ ନାଁରେ ଅଭିଯୋଗ କରାଯାଇଛି ସେ ସାମ୍ବାଦିକ ଅଫିସ୍ଠୁ ଥାନାଠୁ ମାତ୍ର 20 ମିଟର ଦୂରରେ ଧାରଣା ଦେଇଛନ୍ତି। ଯେଉଁ ବିଡିଓଙ୍କ ନାଁରେ ଅଭିଯୋଗ କରାଯାଇଛି ସେ 6 ଦିନ ହେଲା ଲୁଚିକି ରହିଛନ୍ତି, ଏ କଥାରୁ ଆପଣ କ'ଣ ଜାଣିପାରୁଛନ୍ତି? ମୁଁ ଏଇଠୁ ଭାବୁଛି ପୋଲିସ ପ୍ରଶାସନ ପୁରା ନିଷ୍କ୍ରିୟ, ଯାହାଫଳରେ ଯଦି ମାନେ ଥାନାର 20 ମିଟର ଦୂରରେ ସିଏ ଅନଶନରେ ବସିଛନ୍ତି, ତାଙ୍କୁ ସିଏ ତଦନ୍ତ ପରିସରଭୁକ୍ତ କରିବାର କେଉଁଠି ଅବହେଳା ରହୁଛି? ବିଡିଓ 6 ଦିନ ହେଲା ପଳାତକ ଅଛନ୍ତି, ତାଙ୍କୁ ମାନେ ପୋଲିସ ପ୍ରଶାସନ କ'ଣ ବିଡିଓଙ୍କୁ ଖୋଜି ପାଇବନି ନା? ଆରାମସେ ପାଇପାରିବ। ଇଏ ହେଉଛୁ ମାନେ ସରକାର ଏବଂ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଏ ସବୁ ମିଳିଭଗତରେ ଚାଲିଛି କାମ। ଆପଣ ପାଖକୁ ଯିବାକୁ ଚାହିଁବେ ଯେ ପ୍ରକୃତରେ ଏଇ ସବୁ ମିଳିଭଗତରେ ଚାଲୁଛି ନା ଆପଣଙ୍କୁ ୟା ଭିତରେ କ'ଣ ଲାଗୁଛି? କାହିଁକିନା ଏଇ ଯେଉଁ 6 ଦିନର ଗ୍ୟାପ୍ ଭିତରେ ପ୍ରକଳ୍ପ ନିର୍ଦ୍ଦେଶକ ଯିଏ ADM କହୁଛନ୍ତି, କଲେକ୍ଟର କହୁଛନ୍ତି, ବିଡିଓ ମହୋଦୟ ସ୍ୱାସ୍ଥ୍ୟ ଭିତ୍ତିକ ସମସ୍ୟା ଦେଖି ଛୁଟିରେ ଅଛନ୍ତି, କିନ୍ତୁ ହାଇକୋର୍ଟରେ ସେ ବେଲ୍ ଆପ୍ଲାଏ ମଧ୍ୟ କରିଛନ୍ତି ଯେ ବରିଷ୍ଠ କିରାଣୀ ତାଙ୍କ ବିଡିଓଙ୍କ କାର୍ଯ୍ୟାଳୟର ଏବଂ ବିଡିଓ, ଏହାଦ୍ୱାରା କ'ଣ ପ୍ରମାଣ ହେଉଛି? ପ୍ରକୃତରେ ଯଦି କିଛି ଭୁଲ କରିନାହାନ୍ତି ତାହେଲେ କାହିଁକି ବେଲ୍ ଆପ୍ଲାଏ କରୁଛନ୍ତି? ଦେଖନ୍ତୁ ଆଜ୍ଞା, ସବୁ ସହମତିରେ ଚାଲିଛି, ନହେଲେ ଆଜିକୁ ଦେଖନ୍ତୁ 6 ଦିନ ବିତିଗଲାଣି, ନା କୌଣସି ସମାଧାନକୁ ଡାକିଛନ୍ତି, ନା କୌଣସି ମାନେ ଆଲୋଚନା ପାଇଁ ଡାକିଛନ୍ତି ଆମର ସାମ୍ବାଦିକ ଭାଇମାନଙ୍କୁ, କିମ୍ବା ଗିରଫଦାରୀ କରୁଛନ୍ତି। ଆମେ ଆଜି ଅନଶନ ଏଇଥିପାଇଁ କରୁଛୁ, ଯେତେ ପର୍ଯ୍ୟନ୍ତ ବିଡିଓ ଗିରଫଦାରୀ ନ ହେଇଛି କିମ୍ବା ଆମର ସାମ୍ବାଦିକ ଭାଇମାନଙ୍କୁ ଡାକିକି ସମାଧାନ ନ କରୁଛନ୍ତି, ଆମେ ଏଇଠି ଅନଶନରେ ବସିବୁ, ଏବଂ ଏଥିପାଇଁ ଆମର ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆମ ପାଇଁ ଦାୟୀ ରହିବେ। ଅନ୍ୟମାନଙ୍କ ପାଖକୁ ମଧ୍ୟ ଯିବା। ମ୍ୟାଡ଼ାମ, ଆପଣ କାହିଁକି ଆଜି ବସିଛନ୍ତି? ଆପଣ ତ ୟା ପୂର୍ବରୁ ଦାବିପତ୍ର ଦେଲେ, ଜିଲ୍ଲାପାଳଙ୍କୁ ଜଣାଇଲେ, ଏସ୍ପିଙ୍କୁ ଜଣାଇଲେ, ପ୍ରକୃତରେ ସମସ୍ୟାକୁ ବୁଝିବାରେ ଅସୁବିଧା କେଉଁଠି ରହୁଛି? କାହିଁକି ଏମାନେ ବୁଝୁନାହାନ୍ତି ବୋଲି ଆପଣ ଭାବୁଛନ୍ତି? ଦାବିପତ୍ର ଦେଲା ପରେ ବୁଝିଲେନି, ଆମେ ଭାବୁଛୁ ଉପରୁ ବୋଧେ ପ୍ରେସର ପଡ଼ିଛି ସେଥିପାଇଁ ବୁଝୁନା, କିନ୍ତୁ ଆମର ଦରକାର, ଆମର ନ୍ୟାୟ ଦରକାର। ଆମର ଯେଉଁ ମାଡ଼ ହେଇଛି, ତାଙ୍କର ଯେଉଁ ଜିନିଷ ଛଡ଼େଇ ନେଇଛନ୍ତି, ତାଙ୍କ ଜିନିଷ ବି ତାଙ୍କୁ ଦିଆଯାଉ, ଆଉ ଏସବୁର ସମାଧାନ ଦରକାର। ଆଉ ଯେତେପର୍ଯ୍ୟନ୍ତ ଆମର ନ ମିଳିଛି, ସମାଧାନ ନ ପାଇଛୁ, କିନ୍ତୁ ଆମେ ଏମିତି ଅନଶନରେ ବସିବୁ। ଆଚ୍ଛା, ସଂଗଠନ ପକ୍ଷରୁ 3 ବର୍ତ୍ତମାନ ଆମର ଅନଶନରେ ବସିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ କିଭଳି ଭାବରେ ଯିଏ ବରିଷ୍ଠ କିରାଣୀ ଅଛନ୍ତି ତାଙ୍କର ବାର୍ତ୍ତାଳାପ ବର୍ତ୍ତମାନ ସମୟରେ ପୋଲିସର ହସ୍ତଗତ ହୋଇଛି, ପୋଲିସ ମଧ୍ୟ କିଭଳି ଭାବରେ ନିଷ୍କ୍ରିୟତା ଅବଲମ୍ବନ କରୁଛି ଏବଂ ନିଜେ
ପ୍ରେସରରେ ଥିବା କଥା ମଧ୍ୟ ପ୍ରତିକ୍ରିୟା ରଖୁଛି, ଏ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ଏ ଘଟଣା ବର୍ତ୍ତମାନ ସମୟରେ କେବଳ ନୀଳଗିରି କି ସ୍ୱର ବାହାନଗା ବାଲେଶ୍ୱର ଭିତରେ ନାହିଁ, ଏ ପ୍ରସଙ୍ଗ ସାରା ଓଡ଼ିଶାର ପ୍ରସଙ୍ଗ, ସାମ୍ବାଦିକ ଜାତିର ପ୍ରସଙ୍ଗ ଏବଂ ସାମ୍ବାଦିକତା କଥାର ମଧ୍ୟ ପ୍ରସଙ୍ଗ। ତେବେ ଏ ଭିତରେ ଯେଉଁ ଗଣମାଧ୍ୟମକୁ ସବୁବେଳେ ବାହାବା ଦେଉଥିବା ଜିଲ୍ଲା ପ୍ରଶାସନ ଏବଂ ତା ସହିତ ରାଜ୍ୟ ସରକାର ବିଭିନ୍ନ ସମୟରେ ଗଣମାଧ୍ୟମକୁ ମଧ୍ୟ କରୋନା ସମ୍ପୃକ୍ତି ଭିତରେ ମଧ୍ୟ ସାମ୍ନାକୁ ଆଣନ୍ତି, ତାଙ୍କୁ ବାହାବା ଦିଅନ୍ତି। ତେବେ ପ୍ରକୃତରେ ଜିଲ୍ଲା ପ୍ରଶାସନ ଯେତେବେଳେ ଆଜି ସାମ୍ବାଦିକଙ୍କୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ, ପ୍ରକୃତରେ ଯେଉଁ ବାହାନଗା ବିଡ଼ିଓ ଅଛନ୍ତି ଯେ ରଘୁନାଥ ପାଣିଗ୍ରାହୀ ତାଙ୍କ କାର୍ଯ୍ୟକଳାପକୁ ଗୁଡ଼ିକ ତଦନ୍ତ ପରିସରଭୁକ୍ତକୁ ଆଣୁଛନ୍ତି କି ନାହିଁ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମରଣ ଅନଶନଠୁ ଗଣଧାରଣା ଯେତେବେଳେ ବର୍ତ୍ତମାନ ଧୀରେ ଧୀରେ ଏହି ପ୍ରସଙ୍ଗ ଆଗକୁ ଆଗକୁ ବଢ଼ୁଛି, ତେବେ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ହିଁ ଅପେକ୍ଷା। ତେବେ ସନ୍ତୋଷ, ଗୋଟେ କଥା କୁହାଯାଇପାରେ, ଏଠି ତ ଗୋଟେ କଥା ପୁରା କ୍ଲିୟର, ଯେହେତୁ ବିଡ଼ିଓ ମହାଶ ଅଫିସ ଆସୁନାହାନ୍ତି ଏବଂ ତାଙ୍କ ନାଁରେ ଅଭିଯୋଗ ଆସୁଛି, ତେବେ ବିଡ଼ିଓ ଯେତେବେଳେ ଅଫିସ ଆସୁନାହାନ୍ତି କେଉଁଠି ନା କେଉଁଠି ତାଙ୍କର ମଧ୍ୟ ଭୟ ରହୁଛି ଯେ ଯେହେତୁ ଏତେ ବଡ଼ ଭୁଲ ହେଇଯାଇଛି ତାଙ୍କ ଦ୍ୱାରା, ସେ ଯଦିଓ ମାନୁନାହାନ୍ତି କିନ୍ତୁ ସେ ବୋଧ ହୁଏ ନିଜେ ହୃଦୟଙ୍ଗମ କରୁଛନ୍ତି କି ତାଙ୍କର ଏଥିରେ ଭୁଲ ରହିଛି, ଯେଉଁଥିପାଇଁ ସେ ଅଫିସ ଆସୁନାହାନ୍ତି। କିଛି ବି ବାହାନା କରୁଥାଇ ପାରନ୍ତି କିନ୍ତୁ ସେ ତ ଅଫିସ ଆସୁନାହାନ୍ତି। ଏଥିରୁ ଗୋଟେ କଥା କ୍ଲିୟର କର ଯେ ସିଏ ହିଁ ଦୋଷୀ, ଅର୍ଥାତ ସିଏ ହିଁ ଭୁଲ କରିଛନ୍ତି। ଯଦିଓ ସେ ସିଧାସଳଖ ମାରି ନଥାଇ ପାରନ୍ତି କିନ୍ତୁ ତାଙ୍କର ସମର୍ଥକ ଏବଂ କିଛି ମାଫିଆମାନେ ମିଶି ପାଖାପାଖି 14-15 ଜଣ ଅର୍ଗସ ପ୍ରତିନିଧିଙ୍କୁ ମାଡ଼ ମାରିଛନ୍ତି ଅଭିଯୋଗ ବି ଆସୁଛି। ତେବେ ପୋଲିସ ଏଭଳି କାହିଁକି ଏଭଳି ନିଷ୍କ୍ରିୟତା ଦେଖାଉଛି, ଅସୁବିଧା କେଉଁଠି ରହୁଛି, କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲାନି? ଏବଂ ଆଚ୍ଛା, ସଂଗଠନର କର୍ମକର୍ତ୍ତାମାନେ ଯାହା କହୁଥିଲେ କି ଯିଏ ବି ଦୋଷୀ ତାକୁ ଦଣ୍ଡ ମିଳୁ, ଯଦି ସଞ୍ଜୟ ଭୁଲ କରିଛନ୍ତି ଅର୍ଥାତ ପ୍ରତିନିଧି ଜଣକ ଅର୍ଗସ ପ୍ରତିନିଧି ଯଦି ଭୁଲ ଥାଏ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ, ଏବଂ ଯାହା ନାଁରେ ଅଭିଯୋଗ ଆସୁଛି ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ, ଅସୁବିଧା କେଉଁଠି ରହୁଛି ସନ୍ତୋଷ? ଦେଖନ୍ତୁ, ଇଏ ଘଟଣା ହେଉଛି 25 ତାରିଖର ଘଟଣା। 25 ତାରିଖର ଘଟଣା ଘଟିବା ପରେ ସଞ୍ଜୟ ମହାଳିକ, ଯେଉଁ ବିଡ଼ିଓ ରଘୁନାଥ ପାଣିଗ୍ରାହୀ ଏବଂ ସୁରେନ୍ଦ୍ରନାଥ ବେହେରା, ତାଙ୍କର ଯେ ବରିଷ୍ଠ କିରାଣୀ ଏବଂ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର, ତା ସହିତ କିଛି କଣ୍ଟ୍ରାକ୍ଟର ଭେଣ୍ଡରମାନେ ସେଠାରେ ଏକଜୁଟ ହୋଇ ଭୋଜି କରୁଥିଲେ ଏବଂ ମିଳିତ ଭାବରେ ସେମାନେ ଆକ୍ରମଣ କରିଥିବା କଥାରେ ଅଭିଯୋଗ କଲେ। ଏବଂ ତା'ର ଠିକ 24 ଘଣ୍ଟା ପରେ ବିଡ଼ିଓ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କର ମହିଳା କର୍ମଚାରୀମାନେ, ସେମାନେ ସଞ୍ଜୟ ମହାଳିକ ଅପବ୍ୟବହାର କରିଥିବା କଥା ମଧ୍ୟ ଗୋଟିଏ ଏଫ୍ଆଇଆର୍ ଦେଲେ। ଗୋଟିଏ କାଉଣ୍ଟର ଏଫ୍ଆଇଆର୍ର ମୂଲ୍ୟ କିଛି ନଥାଏ, ଏକଥା ସମସ୍ତେ ଜାଣିଛନ୍ତି, ଏବଂ 24 ଘଣ୍ଟା ପରେ ଏଫ୍ଆଇଆର୍ ଦେବା ପୋଲିସ ଏକଥା ମଧ୍ୟ ବୁଝିସାରିଛି। ସଞ୍ଜୟ ମହାଳିକ ଥାନାଠୁ ମାତ୍ର 20 ମିଟର ଦୂରରେ ଅଛନ୍ତି, ଯଦି କୌଣସି ତଦନ୍ତ ପରିସରଭୁକ୍ତ କରିବା କଥା, ଯଦି ସେ କିଛି ଭୁଲ କରିଥାନ୍ତି ତାହେଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାରେ କିଛି ସମସ୍ୟା ନାହିଁ, ତାଙ୍କୁ ଗିରଫ କରିବାରେ ମଧ୍ୟ କିଛି ସମସ୍ୟା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ସାମ୍ବାଦିକ ନିଜର ନ୍ୟାୟ ପାଇଁ, ନିଜର ହକ୍ ପାଇଁ ଆଜି ସେ ଥାନା ସାମ୍ନାରେ ଧାରଣା ଦେଇଛି, କିନ୍ତୁ ଦୁର୍ଭାଗ୍ୟର କଥା ବିଡ଼ିଓଙ୍କ ସମେତ ତାଙ୍କ କର୍ମଚାରୀମାନେ ଆଜିକୁ 6 ଦିନ ହେବ ସେମାନେ ବିଡ଼ିଓଙ୍କ କାର୍ଯ୍ୟାଳୟ ଆସୁନାହାନ୍ତି। ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ଲୋକ ଫେରିକି ଯାଉଛନ୍ତି, ଯେଉଁମାନଙ୍କର ଦାବି, ଯେଉଁମାନଙ୍କର ଅଭିଯୋଗ ଅଛି, ଯେଉଁମାନଙ୍କର ହକ୍ ଅଧିକାର, ସରକାରୀ ସହାୟତା, ଏମିତି ଅନେକ କାମ ନେଇ ବିଡ଼ିଓଙ୍କ ଅଫିସକୁ ଅନେକ ସମୟରେ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଅନେକ ସ୍ଥାନୀୟ ବାସିନ୍ଦା ଆସିଥାନ୍ତି, ସେମାନେ ଫେରିକି ଯାଉଛନ୍ତି। ଏ କଥା ମଧ୍ୟ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି, ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାହେଇଛି। ତେବେ ସବୁ କଥା ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି, ଏହା ଭିତରେ କଲେକ୍ଟର ମଧ୍ୟ ଜାଣିଛନ୍ତି ଯେ ରଘୁନାଥ ପାଣିଗ୍ରାହୀ, ଯେ ବାହାଦୁର ବିଡ଼ିଓ ଅଛନ୍ତି, ସେ ମଧ୍ୟ ବେଲ୍ ଆପ୍ଲାଏ କରିସାରିଛନ୍ତି। ଅର୍ଥାତ୍ ସେ ବେଲ୍ ଆପ୍ଲାଏ କରିବା ପରେ ଗୋଟିଏ କଥା ପ୍ରଥମରେ ଦର୍ଶାଇଦେଲେ ଯେ ସେ ଭୁଲ କରିଛନ୍ତି, ତାଙ୍କର ଏଥିରେ ସମ୍ପୃକ୍ତି ଅଛି। ଦ୍ୱିତୀୟ କଥା, ଯେଉଁ ମହିଳା କର୍ମଚାରୀମାନେ ଗୋଟିଏ କାଉଣ୍ଟର ଏଫ୍ଆଇଆର୍ କରିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଗୋଟିଏ କଥାକୁ ସାମ୍ନାକୁ ଆଣିଲେ ଯେ ସେମାନେ ଯେଉଁଦିନ PD ତାଙ୍କୁ ନୋଟିସ୍ କରିଛନ୍ତି ଅଫିସରେ ରହି କାର୍ଯ୍ୟ କରିବା କଥା, ସେମାନେ ଏକଜୁଟ ହୋଇ ଭୋଜି କରୁଥିଲେ, ମଦ ମାଂସ ମଧ୍ୟ ପିଉଥିଲେ, ଏବଂ ବରିଷ୍ଠ କିରାଣୀଙ୍କର ରେକର୍ଡ ମଧ୍ୟ ଅଛି, ସେମାନେ ସେ ମଧ୍ୟ ପୁରା ସ୍ୱୀକାର କରିଛନ୍ତି, ଆମେ ମାରିଛୁ, ଆହୁରି ମାରିବୁ, ଆମେ ଭୋଜି କରିଛୁ, ଆମ ଇଚ୍ଛା, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କରିବୁ, କିଏ କ'ଣ କରିବ ଆମେ ଦେଖିବୁ। ଏ ପ୍ରସଙ୍ଗ ମଧ୍ୟ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ହୋଇଛି, ଏବଂ ତା ଭିତରେ ମଧ୍ୟ ଭିଡ଼ିଓ ପ୍ରଥମରେ ମାନୁନଥିଲେ, ଯେ କହିଲେ ମୁଁ IDMକୁ କହିଲେ ମୁଁ ସେଠି ନଥିଲି, ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ ମୁଁ ସେଠି ଥିଲି କିନ୍ତୁ ଗଣ୍ଡଗୋଳ ଭିତରେ ସାମିଲ ହୋଇନଥିଲି। ଇଏ ପୁରା ଘଟଣାକୁ ଯଦି ଆମେ ନଜର ପକାଇବା ତାହେଲେ ଗୋଟିଏ କଥା ସ୍ପଷ୍ଟ, ଇଏ ବାହାଦୁର ବିଡ଼ିଓ ଏବଂ ତାଙ୍କ କର୍ମଚାରୀ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଭୋଜିଭାତ କରିବା ସହିତ ମଦର ଆସର ଜମେଇଛନ୍ତି, କିଛି ମହିଳା କର୍ମଚାରୀଙ୍କୁ ମଦ ପିଆଇ ନଗ୍ନ ନୃତ୍ୟ ମଧ୍ୟ କରିଛନ୍ତି, ଯେଉଁ ନୃତ୍ୟର କିଛି ଝଲକ ସଞ୍ଜୟ ମହାଳିଙ୍କ କ୍ୟାମେରାରେ କଏଦ ହେଲା, ଯେଉଁଟା ମହଙ୍ଗା ପଡ଼ୁଛି, ଏବଂ ଯେଉଁ ଭିଡ଼ିଓ ଯଦି ଗଣମାଧ୍ୟମ ହାତରେ ଲାଗିବ ତାହେଲେ ବିଡ଼ିଓ ଭଲ ଭାବରେ ଜାଣିଛନ୍ତି ଯେ ତାକୁ ଆଉ କେହି ସୁରକ୍ଷା ଦେବା ଭଳି କାର୍ଯ୍ୟ କେହି ବି କରିପାରିବେ ନାହିଁ। ତେବେ ଏ ପ୍ରସଙ୍ଗରେ ଯେତେବେଳେ ସମସ୍ତେ କଥା ଉପରେ ମଧ୍ୟ ଆମର ନଜର ରହିବ, ଏ ଖବର ଉପରେ ନଜର ରହିବ, ଆପଣ ସେଇଠି ହିଁ ଥାନ୍ତୁ, ଆମକୁ ଅପଡେଟ୍ ଦେଉ।
ଥାନ୍ତୁ ଏବଂ ଯେହେତୁ ଅର୍ଗସ ପ୍ରତିନିଧିଙ୍କୁ ମାଡ଼ ମରାଯାଇଛି କେବଳ ଜଣଙ୍କ କଥା ନୁହେଁ ଆଜି ପୁରା ରାଜ୍ୟରେ ପୁରା ଦେଶରେ ଅର୍ଥାତ୍ ସାମ୍ବାଦିକମାନେ ଆଜି କୋଟି ନା କୋଟି ଅବହେଳିତ ଅଛନ୍ତି ଏବଂ ଯେଉଁଥିପାଇଁ ଆଜି ପ୍ରଶାସନ କୋଟି ନା କୋଟି ଏମାନଙ୍କୁ ସୁରକ୍ଷା ଦେବାରେ ମଧ୍ୟ ବିଫଳ ହୋଇଛି ଆଉ ସବୁଠୁ ବଡ଼ କଥା ଆସୁଛି ଯେତେବେଳେ ଅଭିଯୋଗ ଆସୁଛି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ଲଗାତାର ଭାବେ ଛଅ ଦିନ ପୂର୍ବକୁ ବସିଲାଣି ଘଟଣାକୁ କିନ୍ତୁ ବିଡିଓଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସୁଛି ଏବଂ ତାଙ୍କ ସମର୍ଥକଙ୍କ ନାଁରେ ଅଭିଯୋଗ ଆସୁଛି ଏଠି କ୍ଲିୟର କଟ୍ ଜଣାପଡ଼ୁଛି ପ୍ରକୃତରେ ସେ ଦୋଷୀ ସେ ହିଁ ନିଜେ ବୟାନ କରୁଛନ୍ତି ତେବେ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି ଏହାପରେ ଆମର ନଜର ରହିବ ତେବେ ସମୟ ସରିଛି ଅର୍ଗସ୍ ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ ନମସ୍କାର।